ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଉ ଏକ ଷ୍ଟୋରି ପଢ଼ିବା। ମନେ ପକାଇବା ସେଇ ପିଲାଦିନର କଥା, ଟୁନା ଟୁନି କାହାଣୀ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ଗୋଟେ ଗାଁରେ ଟୁନା ଓ ଟୁନି ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ଦିନେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ସେମାନେ କାଠ ଆଣି ଘରକୁ ଫେରିବା ବାଟରେ ଜଙ୍ଗଲର ରାଜା ବାଘ ସହ ଦେଖାହେଲା। ଟୁନା ଟୁନି ଭାଇ ଭଉଣୀ ବାଘକୁ ଦେଖି ଡରରେ ଥରିବାକୁ ଲାଗିଲେ। ବାଘ କହିଲା, ମୋତେ ନ ପଚାରି ମୋ ଜଙ୍ଗଲରୁ କାଠ କ'ଣ ପାଇଁ ନେଉଛ? ଟୁନି କହିଲା, ବାଘ ମାମୁଁ, ଆମେ ଏ କାଠ ନେଇ ପିଠା ତିଆରି କରିବା। ବାଘ ପିଠାର ନାଁ ଶୁଣି ତା ପାଟିରୁ ନାଳ ବାହାରିଲା ଏବଂ ସେ କହିଲା, କାଠ ମୁଁ ଯଦି ଦେବି ଗୋଟିଏ ସର୍ତ୍ତରେ। ଟୁନା କହିଲା, କି ସର୍ତ୍ତ? ବାଘ ମାମୁଁ ଏହା ଶୁଣି କହିଲା, ଯଦି ତୁମେ ମୋତେ ପିଠା ଖାଇବାକୁ ଦେବ, ତାହେଲେ ମୁଁ ତୁମକୁ କାଠ ନେବାକୁ ଦେମି। ଟୁନି କହିଲା, ହଉ ଠିକ୍ ଅଛି। ତା ପରଦିନ କହିଲା, କାଲି ସକାଳେ ଆସ ଆମ ଘରକୁ। ଆଉ ଠିକ୍ ଅଛି। ଠିକ୍ ତା ପରଦିନ ଟୁନା ଓ ଟୁନି ପିଠା ତିଆରି କଲେ ଏବଂ ପିଠା ତିଆରି କରୁ କରୁ ସେମାନେ ପିଠା ଚାଖିବାକୁ ଲାଗିଲେ। ପିଠା ଚାଖୁ ଚାଖୁ ସବୁ ପିଠା ସରିଗଲା। ତାପରେ ଟୁନିର ମନ ପଡ଼ିଗଲା ଯେ ବାଘ ମାମୁଁ ଆମ ଘରକୁ ଆସିବେ ବୋଲି। ଟୁନି କହିଲା, ନାନୀ, ଏବେ କ'ଣ କରିବା? ଟୁନି ସଙ୍ଗେ ସଙ୍ଗେ ଯାଇ ଘରେ ଥିବା ବେଲ ଆଣି ଚୁଲିରେ ପକାଇ ଦେଲା ଆଉ କହିଲା, ଚାଲ ଟୁନା, ଆମେ ଲୁଚିଯିବା। ଏବଂ ସେମାନେ ଲୁଚିଗଲେ। ଲୁଚିଗଲା ପରେ ବାଘ ଆସିଲା ଏବଂ ଆସି ଦେଖିଲା ସବୁ ଖାଲି। ବାଘ ମାମୁଁ ରାଗିଗଲା। ଠିକ୍ ସେତିକିବେଳେ ଟୁନି କହିଲା, ମୋତେ ପାଡ଼ ଲାଗିଲାଣି। ଟୁନା କହିଲା, ନାନୀ, ଧୀରେ ପାଡ଼। ଟୁନି ଫୁସ୍କିନା ପାଡ଼ିଦେଲା। ତାପରେ ଟୁନା କହିଲା, ନାନୀ, ମୋତେ ପାଡ଼ ଲାଗିଲାଣି। ଟୁନି କହିଲା, ଭାଇ, ଧୀରେ ପାଡ଼। ଟୁନା ଏକାବେଳେ ଜୋରକି ପାଡ଼ିଦେଲା। ପାଡ଼ ଏତେ ଜୋରରେ ଥିଲା ଯେ ଟୁନା ହାଣ୍ଡି ଭାଙ୍ଗିଗଲା। ବାଘ ଏହା ଶୁଣି ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲା। ଠିକ୍ ସେତିକିବେଳେ ଚୁଲିରେ ଥିବା ବେଲଟା ଫାଟି ମଧ୍ୟ ଗଲା। ବାଘ ମାମୁଁ ପୁଣି ଜୋରରେ ଧାଇଁ ସିଧା ଜଙ୍ଗଲକୁ ଧାଇଁଲେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।